ଆମେ ଦେଖିବା ଯେ ପ୍ରଥମେ ଆପଣ ଯଦି ବଜେଟକୁ ଦେଖିବେ ଆପଣ ଦେଖିବେ ଯେ ଗୋଟେ ଫୋକସ ଆମ ଦେଶରେ ବା ରାଜ୍ୟରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ ଏବଂ ଅନଏମ୍ପ୍ଲୟମେଣ୍ଟକୁ ସୁଧାରିବା ପାଇଁ ବୋଧହୁଏ ଆମେ ଯେତିକି ଆମର ଇନଭେଷ୍ଟମେଣ୍ଟ ଦରକାର ଯେଉଁ କାଟେଗୋରି ଅଫ୍ ଇନଭେଷ୍ଟମେଣ୍ଟ ଦରକାର ସେଇଟା ଆମେ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ବ୍ୟବସାୟକୁ ଯେତିକି ପ୍ରୋତ୍ସାହନ ଦେବା କଥା ଆମେ ସେତିକି ପ୍ରୋତ୍ସାହନ ଆମେ ଦେଇପାରୁନେ ଏବଂ ଆମର ଯେହେତୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟକୁ କେତେ ଆମେ ଆଗକୁ ନେଇପାରିବା ଯଦି ବ୍ୟବସାୟିକ ଗ୍ରୋଥ୍ ଆସିବ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ଆସିବ ଏବଂ ଆମର ଯେଉଁ ମେଟାଲ ପ୍ରସ୍ପେକ୍ଟ ଅଛି ତାକୁ ଆମେ ଯଦି ବେସିକ୍ ଇଣ୍ଡଷ୍ଟ୍ରିରୁ ଇଞ୍ଜିନିୟରିଂ ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଯାଇପାରିବା ମୁଁ ଭାବୁଛି ଆମେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେବା ଅଧିକ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରିପାରିବା। କିନ୍ତୁ ଆମର ଯେଉଁ ଇଣ୍ଡଷ୍ଟ୍ରିର ପ୍ୟାଟର୍ନ ଆମର ଇନଭେଷ୍ଟମେଣ୍ଟ ୱାଇଜ୍ ଆପଣ ଯଦି ଦେଖିବେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ନାଲକୋ ଅଛି, ଅନେକ ଗୁଡ଼ିଏ ପାୱାର ପ୍ଲାଣ୍ଟ ଅଛି, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ହେଇଛି, କିନ୍ତୁ ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ସେଭଳି କ୍ୟାପିଟାଲ ତୁଳନାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେତିକି କରିପାରିନଥାନ୍ତି। ସେଥିପାଇଁ ଆମର ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆମେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛୁ ଆମେ ଅନ୍ୟ ଇଣ୍ଡଷ୍ଟ୍ରିକୁ ଦେଉଛୁ ରାଜ୍ୟ ବାହାରେ ଏବଂ ସେମାନେ ସେଇ ତାକୁ ନେଇ ଅନ୍ୟ ଭାଲ୍ୟୁ ଆଡ଼ିସନ୍ କରୁଛନ୍ତି ଯେଉଁଥିରେ ସେ ଷ୍ଟେଟ୍ର ଲୋକମାନେ ବେନିଫିଟ୍ ପାଉଛନ୍ତି ଏବଂ ସେମାନେ କାହିଁକି ଓଡ଼ିଶାରେ କରିନାହାନ୍ତି। ପ୍ରଥମ କଥା ହେଲା ସେଭଳି ପ୍ରୋତ୍ସାହନ ଆଗରୁ ଦିଆଯାଇନଥିଲା, ଯଦିଓ ରାଜ୍ୟ ସରକାର ଗତ କିଛି ବର୍ଷ ହେଲା କିଛି ପ୍ରୋତ୍ସାହନ ଦେଉଛନ୍ତି, ମେକ୍ ଇନ୍ ଓଡ଼ିଶା କୁହନ୍ତୁ ବା ଅନ୍ୟାନ୍ୟ କନକ୍ଲେଭ୍ କରୁଛନ୍ତି, ମାର୍କେଟିଂ କରୁଛନ୍ତି, କିନ୍ତୁ ତା'ର ଫଳ ଏପର୍ଯ୍ୟନ୍ତ ଆସିପାରିନାହିଁ ଏବଂ ଆମର ଯେତିକି ପୋଟେନ୍ସିଆଲ ଅଛି